ପରୀ ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ଚଳୁ ବିବାଦରେ ବ୍ରହ୍ମପୁର ମହାନଗର ନିଗମ। ପୋଖରୀକୁ ବ୍ୟବହାର ଉପଯୋଗୀ କରିବା ପାଇଁ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ହେଲେ ଟଙ୍କା ତ ଖର୍ଚ୍ଚ ହେଲା, ହେଲେ ପୋଖରୀ ପୋତି ହୋଇଗଲା। ଆଉ ବିଏମ୍ସିର ଏପରି କାର୍ଯ୍ୟର ସତ୍ୟତାକୁ ଖୋଲି ଦେଇଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ଆଉ ପଦାକୁ ଆସିଛି ବ୍ରହ୍ମପୁର ମହାନଗର ନିଗମର ପାରିବା ପଣିଆ। ନଜର ପକାନ୍ତୁ ଆର୍ଟିଆଇର ଏହି ତଥ୍ୟ ଉପରେ, କେମିତି କୋଟି କୋଟି ଟଙ୍କାର ଖର୍ଚ୍ଚ ହୋଇଛି ପୋଖରୀ ପୁନରୁଦ୍ଧାର ପାଇଁ। ଆଉ ପୋଖରୀର ସ୍ଥିତି କ'ଣ ରହିଛି ତା ଉପରେ ମଧ୍ୟ ନଜର କରନ୍ତୁ। ପୋଖରୀର ସ୍ଥିତି ଯୋଜନାର ବାସ୍ତବ ସୁଫଳକୁ ଖୋଲି ଦେଇଛି। ଏହି ପୋଖରୀ ହେଉଛି ବ୍ରହ୍ମପୁର ସହରର ମଧ୍ୟଭାଗରେ ଥିବା ବିଜିପୁର ପୋଖରୀ। ପୋଖରୀକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି, ପୋଖରୀଟି ବହୁ ବର୍ଷ ଧରି ନା ସଫା ହୋଇଛି ନା ପୁନରୁଦ୍ଧାର ହୋଇଛି। ଓଲଟି ପୋଖରୀଟି ଦିନକୁ ଦିନ ବିପର୍ଯ୍ୟସ୍ତ ସାଙ୍ଗକୁ ପୋତି ହେବାର ଚିତ୍ର ଆପଣଙ୍କ ସାମ୍ନାରେ। ସେପଟେ ନଜର ପକାନ୍ତୁ ଅର୍ଗସାତରେ ଲାଗିଥିବା ସୂଚନା ଅଧିକାର ତଥ୍ୟର ଏହି ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ। ଦସ୍ତାବିଜରେ ଦର୍ଶାଯାଇଛି ବ୍ରହ୍ମପୁରର ଏହି ବିଜିପୁର ପୋଖରୀରେ ମାତ୍ର 5 ବର୍ଷ ଭିତରେ କୁଆଡ଼େ 3 ଥର ପୁନରୁଦ୍ଧାର ସହ ଉନ୍ନତି କାମ ହୋଇଛି। 2015-16 ବର୍ଷରେ ପ୍ରିଜର୍ଭେସନରେ 8,11,769 ଟଙ୍କା, 2018-19 ଫେରଫେରାଲ ଉନ୍ନତି ପାଇଁ ସେ ପୋଖରୀରେ 21,92,204 ଟଙ୍କା, ପୁଣି 2020-21 ନାମରେ 56,79,845 ଟଙ୍କା ଖର୍ଚ୍ଚ କରାଯାଇଛି। ଆଉ 3 ଥରରେ ମିଶାଇ ସର୍ବମୋଟ ଏହି ବିଜିପୁର ପୋଖରୀରେ କେବଳ 86,83,808 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ବାସ୍ତବତା ଆପଣଙ୍କ ସାମ୍ନାରେ, ଏହି ପୋଖରୀ କେବଳ ମାତ୍ର ଭାତହାଣ୍ଡିରୁ ଗୋଟିଏ ଉଦାହରଣ। କେବଳ ଯେ ବିଜିପୁର ପୋଖରୀ କାହିଁକି, ବ୍ରହ୍ମପୁର ମହାନଗର ନିଗମ କୁଆଡ଼େ 5 ବର୍ଷ ଭିତରେ 10ଟି ପୋଖରୀର 13 ଥର ଉନ୍ନତିକରଣରେ ଖର୍ଚ୍ଚ ହୋଇଛି ମୋଟ 8,27,383 ଟଙ୍କା। କିନ୍ତୁ 10ଟି ପୋଖରୀ ମଧ୍ୟରୁ ସହରର ବିଭିନ୍ନ ପୋଖରୀ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଯାହାକି ବ୍ୟବହାର କରିବା ମଧ୍ୟ ଉପଯୋଗୀ ନୁହେଁ, ଆଉ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ମୂଳ ତଥ୍ୟ ଜାଣିବା ପାଇଁ ଯେତେବେଳେ ଆମେ ଆର୍ଟିଆଇରେ ତଥ୍ୟ ମାଗିଲୁ, ଆମେ ତାଜୁବ ହୋଇଗଲୁ ଯେ ବ୍ରହ୍ମପୁର ସହରରେ ପାଖାପାଖି 40 ଗୋଟି ବନ୍ଧ ଅଛି ଏବଂ ସେମାନେ ଗତ 5 ବର୍ଷ ଭିତରେ ସେମାନଙ୍କର ଯେଉଁ ତଥ୍ୟ ଦେଇଛନ୍ତି, ପାଖାପାଖି 13 ବନ୍ଧରେ ରିନୋଭେସନ ଏବଂ ରିପେୟାର କାମ କରିଛନ୍ତି ଏବଂ ସେଥିପାଇଁ କୁଆଡ଼େ 8 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ର ସରକାରଙ୍କ UIDSSMT ଅର୍ଥାତ୍ ୱାଟର ବଡିଜ ଯୋଜନାରୁ 2007 ମସିହାରୁ 2021 ମସିହା ଭିତରେ ସମୁଦାୟ ମହାନଗର ନିଗମରେ ରହିଥିବା ପୋଖରୀର ଉନ୍ନତିକରଣ ପାଇଁ 14,69,30,000 ଟଙ୍କା ବ୍ରହ୍ମପୁର ମହାନଗର ନିଗମ ଗ୍ରହଣ କରିଛି। ବ୍ରହ୍ମପୁରରେ ରହିଥିବା ପୁରା 40ଟି ପୋଖରୀର ପୁନରୁଦ୍ଧାରରେ କୁଆଡ଼େ ଖର୍ଚ୍ଚ ହୋଇଛି ଏହି କୋଟି କୋଟି ଟଙ୍କା। କିନ୍ତୁ 40ଟି ପୋଖରୀରୁ 4ଟି ପୋଖରୀ ଭଲ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ତେଣୁ ପୋଖରୀ ଉନ୍ନୟନ ନାମରେ କୋଟି କୋଟି ଟଙ୍କାର ବଡ଼ ସ୍କାମ ହୋଇଛି। ଯଦି ଏହାର ନିରପେକ୍ଷ ତଦନ୍ତ ହୁଏ, ତେବେ ଚୂଳଠୁ ପୁଳ ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁ ଧରାପଡ଼ିବେ ବୋଲି ଦାବି କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ଅନ୍ୟପଟେ ପ୍ରତ୍ୟେକ ପୋଖରୀର କାର୍ଯ୍ୟ ସରିନି, ପୋଖରୀଗୁଡ଼ିକର କାର୍ଯ୍ୟ ସବୁବେଳେ ପର୍ଯ୍ୟାୟକ୍ରମେ ହେଉଛି। କିଛି କିଛି ପୋଖରୀ ସଫା ହୋଇଛି, ଆଉ କିଛି ପୋଖରୀ ମଧ୍ୟ ପର୍ଯ୍ୟାୟକ୍ରମେ ସଫା ହେବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ପ୍ରତିବର୍ଷ ବ୍ରହ୍ମପୁର ସହରର ପୋଖରୀର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା କେନ୍ଦ୍ରରୁ ଆସୁଛି ଏବଂ ତା ରକ୍ଷଣାବେକ୍ଷଣ ଅଭାବରୁ ବହୁତ ପୋଖରୀ ଯାହା ସ୍ଥିତି ପୂର୍ବେ ଥିଲା ବର୍ତ୍ତମାନ ମଧ୍ୟ ସେହି ସ୍ଥିତିରେ ଅଛି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି କେବଳ ଉନ୍ନତିକରଣ ନାଁରେ ଯଦି ଆମେ ଉନ୍ନତି କରିବା, ତେବେ ଲୋକଙ୍କର ଉପକାର ସେଟା ଆସିବନି। ବିଭିନ୍ନ ଜାଗାରେ ଅଲରେଡ଼ି କାମ ଆମର ଚାଲିଛି, ଏବେ ହାଡ଼ାଖଣ୍ଡି ବନ୍ଧ ହେଉ ତା'ର ମଧ୍ୟ ଟେଣ୍ଡର ବାହାରିକି କାମ ଆରମ୍ଭ ହୋଇଯିବ। ତ ଫେଜ୍ ମ୍ୟାନର୍ରେ ସବୁ ଜାଗା ଯେତିକି ପୋଖରୀ ଅଛି ତାକୁ ବ୍ୟୁଟିଫାଏ କରିକି ଗୋଟେ ଭଲ ଅର୍ବନ୍ ସ୍ପେସ୍ ଡେଭଲପମେଣ୍ଟ ଅଛି ତାକୁ କରିବାର ଆମର ଚେଷ୍ଟା ରହିବ। ତ ନିଶ୍ଚିତ ରୂପେ ଆପଣ ଏ ଯେଉଁ ଚେଞ୍ଜ ଦେଖିବାକୁ ପାଇବେ। ଗୋଟିଏ ପଟେ ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ କହୁଛି ଯେ କେମିତି ବ୍ରହ୍ମପୁର ମହାନଗର ନିଗମରେ ପ୍ରତ୍ୟେକଟି ପୋଖରୀରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ବହୁ ପୋଖରୀ ବ୍ୟବହାର ଅନୁପଯୋଗୀ ହୋଇଥିବା ବେଳେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଏଠି ନିଶ୍ଚିତ ଭାବେ ଗୋଟେ ବଡ଼ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ହୋଇଛି। ତେବେ ଦେଖିବାର କଥା ବ୍ରହ୍ମପୁର ମହାନଗର ନିଗମ ଏହାକୁ ନେଇ କେମିତି ଢଙ୍ଗରେ ତଦନ୍ତ କରୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ।